ଓଡ଼ିଶା ଜଳ ଯୋଗାଣ ପରିମଳ ପରିଷଦ କଥା ଯଦି କିଏ କଳ୍ପନା କରିଥାଏ ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିବା ସମୟରେ 1991 ମସିହାରେ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ବିଭାଗ ବା ବୋର୍ଡ଼ର ଗଠନ କରିଥିଲେ। ଏବେ ଯେତେବେଳେ ଆମ ସ୍ୱଚ୍ଛ ଭାରତର ଆବଶ୍ୟକତା ଦେଖୁଛେ ତାର ମୂଳଦୁଆ ବିଜୁବାବୁ 1991 ମସିହାରେ କଳ୍ପନା କରିସାରିଥିଲେ। ତାହା ତ ଠିକ୍ ଥିଲା, କିନ୍ତୁ ଏବେ ସେ ବିଭାଗ ବା ବୋର୍ଡ଼ର ଗତି ଅନ୍ୟ ଆଡ଼େ ଚାଲିଯିବା ଭଳି ଦେଖାଯାଉଛି। ଏଠାରେ କେବଳ ଉନ୍ନତମାନର କୋଠା ହୋଇଥିବା ବେଳେ ଏବଂ ଅଫିସରମାନଙ୍କର ପ୍ରମୋସନ୍ ମାଧ୍ୟମ ପାଲଟିଛି। ମାତ୍ର 1991 ମସିହା ଠାରୁ ରହିଯାଇଥିବା DLR କର୍ମଚାରୀଙ୍କ ଭବିଷ୍ୟତ କଥାକୁ ନେଇ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏମାନଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ଧାର ଧାର ହୋଇ ଲୁହ ଆସିଯିବ। ଏମାନେ ଦୀର୍ଘ 32 ବର୍ଷ ହେବ ସରକାରଙ୍କ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଦୁଃଖର ବିଷୟ ଏହା କି ରାଜ୍ୟରେ ଏକ ସ୍ଥାୟୀ ସରକାର ଥିଲେ ମଧ୍ୟ ଏମାନଙ୍କ ଉପରେ ନଜର ନ ପଡ଼ିବା ଅତ୍ୟନ୍ତ ଦୁଃଖର ଓ ପରିତାପର ବିଷୟ। ସ୍ୱଳ୍ପ ଦରମାରେ ଏମାନେ ଓଳିଏ ଖାଇ ଓଳିଏ ରହିବା ଏମାନଙ୍କ ପାଇଁ ଅଭ୍ୟାସରେ ପରିଣତ ହୋଇସାରିଲାଣି। ଏଠାରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଏହି କର୍ମଚାରୀଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ସେଥିରେ କୌଣସି ଅବହେଳା କରନ୍ତି ନାହିଁ ଏମାନେ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଆଜି ଏମାନେ ବେକାର। କିଏ ଜାଣିଥିଲା ବିଜୁବାବୁଙ୍କ ଭଳି ନେତା ଯେଉଁ କଳ୍ପନା କରିଥିଲେ ତାହା ଏଭଳି ନିରୀହ ଯୁବକମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯିବ ବୋଲି। ସରକାର ଖାଲି ଏମାନଙ୍କୁ ନୁହେଁ ତାଙ୍କ ପରିବାରକୁ ମଧ୍ୟ ଅନ୍ଧକାରକୁ ଠେଲି ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କ'ଣ ବିଜୁବାବୁ ଆଜି ମୁଖ୍ୟମନ୍ତ୍ରୀ ଥିଲେ କ'ଣ ଏମିତି ଦଶା ଦେଖିବାକୁ ପଡ଼ିଥାନ୍ତା କି? ଏମାନେ ସରକାରଙ୍କ ପାଖରେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଏମାନଙ୍କ କଥାକୁ ନ ଶୁଣିବା ଯୋଗୁଁ ବାଧ୍ୟ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥାଇ କିଛି ପିଲାଙ୍କୁ ସ୍ଥାୟୀ କରାଯାଇଥିଲା। ସେ ଅର୍ଡ଼ର ଅନୁସାରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏମାନେ। ମାନ୍ୟବର ହାଇକୋର୍ଟ ମଧ୍ୟ ଏହାକୁ ଯୁକ୍ତିଯୁକ୍ତ ଦର୍ଶାଇ ଏମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାୟପାଳିକା ଓ କାର୍ଯ୍ୟପାଳିକାଙ୍କ ଠାରେ ନ୍ୟାୟ ମିଳେନି ସେତେବେଳେ ନିରୀହ କର୍ମଚାରୀମାନେ ଅନ୍ୟ ଉପାୟ ନ ପାଇ ଏଭଳି ପନ୍ଥା ଆପଣେଇବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ଏମାନେ ଜନତା ଜନାର୍ଦ୍ଦନଙ୍କୁ ଅନୁରୋଧ କରୁଛନ୍ତି କି ଏହାକୁ ଅଧିକ ସେୟାର କରି ଏବଂ ମୂଲ୍ୟବାନ ମତାମତ ଦେଇ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ସରକାର ଚାପରେ ପଡ଼ି ଏମାନଙ୍କ କଥାକୁ ତୁରନ୍ତ ବିଚାର କରିବେ ଏବଂ କରିବା ପାଇଁ ଯତ୍ନବାନ ହେବେ। ଜୟ ଜଗନ୍ନାଥ।